ଚକରରେ ପଡ଼ିକି ସେ ହେଉଛୁ ଅଲଗା ଟୋକାଙ୍କୁ ହେଉଛୁ ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକରରେ ସେ ପଡ଼ନ୍ତୁ ଏଠି କିଏ ଠିକ ଆଉ କିଏ ଭୁଲ, ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, କେହି କାହାରିକୁ ବଳକା ନୁହେଁ ଆଜ୍ଞା, କେହି କାହାରଠୁ କମ ମଧ୍ୟ ନୁହେଁ। ଏଗାର ବର୍ଷର ଝିଅ ଥାଉ ଥାଉ ସ୍ୱାମୀକୁ ଧୋକା ଦେଇ ଫେସବୁକ୍ ପ୍ରେମିକ ସହ ପଳେଇ ଗଲା ସ୍ତ୍ରୀ। ଫେସବୁକ୍ ପ୍ରେମିକକୁ ନୋଟାରୀ ବିବାହ କରି କିଛି ଦିନ ରହିବା ପରେ ସେହି ଦ୍ୱିତୀୟ ସ୍ୱାମୀ ସହ ମଧ୍ୟ ଝଗଡ଼ା କଲା ଚତୁରୀ ସ୍ତ୍ରୀ। ପ୍ରଥମ ସ୍ୱାମୀ ସହ ଛାଡ଼ପତ୍ର ହୋଇନଥିବା ବେଳେ ଫେସବୁକ୍ ପ୍ରେମିକ ସହ ନୋଟାରୀ ବିବାହ କରି ପ୍ରଥମ ସ୍ୱାମୀ ସହ ବେଇମାନ କରିଛନ୍ତି ଏହି ମହିଳା ଜଣକ। ପୁଣି ଦ୍ୱିତୀୟ ସ୍ୱାମୀ ସହ ଝଗଡ଼ା କରିବା ପରେ ଏବେ ଦୁଇ ଦୁଇ ଜଣ ସ୍ୱାମୀଙ୍କ ନାଁରେ ଆଣିଛନ୍ତି ବଳାତ୍କାର ଅଭିଯୋଗ। ଏପଟେ ତାଙ୍କ ପ୍ରଥମ ସ୍ୱାମୀଙ୍କ କହିବା କଥା ହେଲା ତାଙ୍କ ସ୍ତ୍ରୀ ଫେସବୁକ୍ ଚକରରେ ପଡ଼ି ନଷ୍ଟ ହୋଇଗଲେ, ନୂଆ ନୂଆ ଟୋକାଙ୍କ ସହ ପ୍ରେମ ଗପ ଗପିଲେ, ଯେତେ ବୁଝେଇଲେ ବି ସେ ବୁଝିଲେନି। ସମୀର ବେହେରା ସହ ଫେସବୁକ୍ରେ ପ୍ରେମ ସମ୍ପର୍କ ସ୍ଥାପନ କରି ତାଙ୍କ ସହ ପଳେଇଗଲେ, ମୋତେ ଛାଡ଼ପତ୍ର ନ ଦେଇ ମଧ୍ୟ ଫେସବୁକ୍ ପ୍ରେମିକ ସହ ବିବାହ କରି ରହିଲେ। ଆପଣ ନିବେଦିତା ଆପଣଙ୍କର କ'ଣ ହୁଅନ୍ତି? ଅଲଗା ଟୋକାଙ୍କୁ ହେଉଛୁ ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକରରେ ସେ ପଡ଼ନ୍ତୁ। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି। ତାପରେ ବି ସେ ହେଉଛୁ ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛୁ ଫେସବୁକ୍ ଥ୍ରୋରେ ଚକରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହେଇଗଲା। ତ କ୍ରିଏଟ୍ ହେଇଗଲା ପରେ ମୁଁ ତାଙ୍କୁ ବହୁତ ଥର ମନା କରୁଛି ସେ ବାବଦରେ କିନ୍ତୁ ସେ ମୋ କଥା କୌଣସି ଥର ମାନିନାହାନ୍ତି। ତାପରେ 2019 ମୁଁ ତାଙ୍କର ପ୍ରେମ ସମ୍ପର୍କ ତିଆରି ହେଇସାରିଲା ପରେ ବି ମୁଁ ତାଙ୍କୁ ବହୁତ ଥର ବାରଣ କରିଛି ଯେ କାହିଁକି ଘର ଫ୍ୟାମିଲି କାହିଁ ନଷ୍ଟ କରେଇବୁ, ଆମର ତ ଯେମିତି ଫ୍ୟାମିଲି ଅଛି ବେଟର ଅଛି। ତ ସେ ମୋ କଥା କେବେ ଶୁଣିଲେନି, ମୋତେ ଇଗ୍ନୋର କରିଚାଲିଲେ। ଆପଣଙ୍କର ପ୍ରଥମ ସ୍ୱାମୀ ଯିଏ ତାଙ୍କ ସହିତ ଡିଭୋର୍ସ ହେଇଛି, ଡିଭୋର୍ସ ମୋର ସରିଯିବା ଡିଭୋର୍ସ ହେଇଥିଲା କି? ନା ଡିଭୋର୍ସ ହେଇଥିଲା, ସେ କହିକି ଡିଭୋର୍ସ ମୋତେ କରା କରେଇଲେ। ଦୀର୍ଘ ଦିନ କରିକି ଲାଇଫ ମାନେ ଲିଭିଂ ଲାଇଫରେ ଥିଲେ, ଆପଣ ନିଜ ନିଜ ଇଚ୍ଛାରେ ଥିଲେ ନା? ନିଜ ଇଚ୍ଛାରେ ନୁହେଁ, ସିଏ ମୋ ସ୍ୱାମୀ ଏକ୍ସ ହଜବେଣ୍ଡ ଯିଏ ତାଙ୍କର ସେ ସାଙ୍ଗ, ସେ ଆମ ଘରୁ ସବୁବେଳେ ଯିବା ଆସିବା କରନ୍ତି, ସାଙ୍ଗରେ ବସିକି ମଦ ପିଅନ୍ତି, ନିଶାଶକ୍ତ ଅବସ୍ଥାରେ ସେ ସବୁବେଳେ ଖରାପ ନଜର ମୋ ଉପରେ ଥାଏ। ଏମିତି ଦିନେ ମୋତେ ଖରାପ ମୋ ସାଙ୍ଗର ଖରାପ ବ୍ୟବହାର କରିକି ଗୋଟେ ରୁମ୍ ଭିତରେ ମୋତେ ଖରାପ ବ୍ୟବହାର କଲେ। ତାପରେ ସେ କହିଲେ ନା ମୁଁ ତୋତେ ନେଇକି ମୁଁ ମ୍ୟାରେଜ୍ କରିବି, ମୋ ସ୍ୱାମୀ ବି କହିଲେ ତାଙ୍କର ଭିତରେ ନୋଟାରୀ ମ୍ୟାରେଜ୍ ମୋତେ ନେଲେ। ନୋଟାରୀ ମ୍ୟାରେଜ୍ କଲା ପରେ କରିକି ନୋଟାରୀ ମ୍ୟାରେଜ୍ ଜୁନ୍ 8 କଲେ କରିକି ମୋତେ ନୋଟାରୀ ମ୍ୟାରେଜ୍ ଆପଣଙ୍କୁ କିଏ କରିବା ପାଇଁ କହିଲେ ଆପଣଙ୍କ ସ୍ୱାମୀ? ନା ମୋ ଏଇ ସମୀର କୁମାର ବେହେରା, ସମୀର କୁମାର ବେହେରା ଯିଏ ସିଏ ନୋଟାରୀ ମ୍ୟାରେଜ୍ ମୋ ସାଙ୍ଗରେ କଲେ। ନା ନା ଆପଣଙ୍କୁ ଏଇ ନୋଟାରୀ ମ୍ୟାରେଜ୍ କଥା କହିଲେ କି ଆପଣଙ୍କ ସ୍ୱାମୀ? କହିଲେ ସମୀରକୁ କହିଲା ମୁଁ ନୋଟାରୀ ମ୍ୟାରେଜ୍କୁ ମୁଁ ଯେହେତୁ ଚାକିରି କରିଛି ମୁଁ ତ ସେମିତି ନେଇପାରିବିନି, ମୁଁ ଗୋଟେ କିଛି ପ୍ରୁଫ୍ ଯେ ମୁଁ କେମିତି ଯେ ତୁ ମୋତେ ତୋ ନାଁରେ କିଏ କେସ୍ ତୁମ ଘର ଲୋକ ଆସି ଗୋଟେ କେସ୍ କରିଦେବେ ଏମିତି ସେମିତି ମୋର ସମୀର ବାବୁଙ୍କର ସବୁ ରିଲେସନ୍ ସେମିତି ବି ଅଛି। ମୁଁ କେମିତି ଦୁଇ ମାନେ ଏମିତି ତାଙ୍କର 2 ବର୍ଷ ହବ ରିଲେସନ୍ ମୋର ଥିଲା ମାନେ କଥାବାର୍ତ୍ତା, କିନ୍ତୁ ଏଇ ଯେଉଁ ଖରାପ ନଜର ସେ ଯେତେବେଳେ ଆମ ଘରକୁ ତାଙ୍କ ସାଙ୍ଗରେ ଯିବା ଆସିବା କରନ୍ତି ପ୍ରବଳ ପିଅନ୍ତି ଦୁଇ ଜଣ ସାଙ୍ଗରେ, ଯେତେବେଳେ ଦେଖିବୁ ସାଙ୍ଗରେ ଥିଲେ। ଆଉ ତାପରେ 2 ବର୍ଷ ଧରିକି ମୋ ସହିତ ରିଲେସନଶିପ୍ରେ ବି ରହିନଥିଲେ, ସେ ସମୀର ସହିତ ରିଲେସନରେ ତାଙ୍କର ପ୍ରେମ ସମ୍ପର୍କରେ। ଆଚ୍ଛା, ତାଙ୍କ କହିବା କଥା ଯେ ଆପଣ ସମୀରଙ୍କ ସହିତ ବସିକି ସାଙ୍ଗରେ ମଦ ପିଇକି ଏସବୁର ଯୋଜନା ବନେଇଛନ୍ତି? ନା ନା, ମୁଁ ତା ସହିତ କେବେ ମଦ ପିଏନି, ସେ ମିଛ କହୁଛି। ଆମ ଭିତରେ ଛୋଟ ଛୋଟ ଝଗଡ଼ା ହେଇଥିଲା, ବଟ୍ ମୁଁ ତାକୁ ହେଉଛୁ ସମୀର ସହିତ କେବେ ପଠେଇବା ପାଇଁ କେବେ କହିନଥିଲି। ମୁଁ କହିଥିଲି ଯଦି ବି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଉଛି ତାହେଲେ ବାପ ଘରକୁ ଯାଇପାରେ। ସିଏ ହେଉଛି ମଦ ପିଅନ୍ତି, ସେ ଯେଉଁଦିନ ବି ହାତ କାଢ଼ିଥିଲେ ସେଦିନ ସିଏ ମଦ ନିଶାଶକ୍ତ ଅବସ୍ଥାରେ ପୁରା ଥିଲେ, ମାନେ ସେଟା ଯାଞ୍ଚ ବି ରିପୋର୍ଟ ବି ଆସିଛି। ତାପରେ ତାଙ୍କର ପର୍ସନାଲ ମ୍ୟାଟର ସରିଛି, କିନ୍ତୁ ସେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇ ଦେଇକି ତାଙ୍କ ପରିବାରକୁ ଟିକେ ଗାଳି ଗୁଲଜ କରିଛନ୍ତି। ନା ନା, ସେମିତି ମୁଁ କିଛି କରିନି, ମୋ ଝିଅଟା ଯେହେତୁ ତାଙ୍କ ପାଖରେ ଅଛି ମୁଁ ତାଙ୍କୁ ଫୋନ୍ କରିଥିଲି ମୋ ଝିଅ ସହିତ କଥା ହେବା ପାଇଁ, ମୁଁ ଚେଷ୍ଟା କରିଥିଲି କିନ୍ତୁ ତାଙ୍କର ବାପ ଭାଇ ମା ମିଶିକି ମୋତେ ହେଉଛୁ ମିସ୍ବିହେଭ୍ କଲେ। ତାପରେ ଯେହେତୁ ସେମାନେ ହେଉଛୁ ବକବାଜି କଥା କହିଲେ, ହୁଏତ ମୋ ପାଟିରୁ ବି କିଛି ଅନ୍ନେସେସରି କଥା ବାହାରି ଯାଇଛି, କିନ୍ତୁ ମୁଁ ତାଙ୍କୁ କେବେ ବି ଖରାପ କିଛି ମାସ ପୂର୍ବରୁ ଆପଣଙ୍କୁ ଉଦଳା ମେଡିକାଲରେ ଦେଖାଯାଇଥିଲା, ହାତ କାଟିକି ଆପଣ ଉଦଳା ମେଡିକାଲରେ ଆଡମିସନ ହେଇଥିଲେ, ତ କୋଉ କାରଣ ପାଇଁ ସେଟା ହେଇଥିଲା? ଏଇ ସମୀର ସାଙ୍ଗରେ ପ୍ରେମ ସମ୍ପର୍କ ପାଇଁ ଘରେ ପଳିରେ ମୁଁ ଶଳା ଆସିକି ମୋତେ ବାଡ଼େଇଥିଲା,
ତ ବାଡ଼େଇଲା ପରେ ମୁଁ ଭାବିଲି ଯେ ସୁଇସାଇଡ଼ କରିଦେବି, ବାଇ ମିଷ୍ଟେକ୍ କରିଦେଇଥିଲି। ତାହେଲେ ଆପଣ ଏ ବାବଦରେ ଶ୍ୱଶୁର ଘର ସହିତ ଶ୍ୱଶୁର ଘରକୁ ସବୁ ପ୍ରକାର ଜିନିଷ ଜଣାଇଥିଲେ? ହଁ, ଶ୍ୱଶୁର ଘରକୁ ଭଲସେ ଜଣାଇଥିଲି, ତାଙ୍କର ଯେଉଁ ସମୀରର ରିଲେସନ୍ ସହିତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୋ ଫ୍ୟାମିଲିରେ, ସେଇଟା ବି ଶ୍ୱଶୁର ଘରକୁ ସବୁ ଶାଶୁ ଶ୍ୱଶୁର ଶଳା ତିନି ଜଣଙ୍କୁ ଆଗ ସବୁକିଛି ଜଣାଇଥିଲି। ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ମୁଁ ଏବେ ଚାହୁଁଛି ଯେ ଯେମିତି ଯାହା ହେଉଛି ତ ଯାହା ଲେଟ୍ ଇଟ୍ ଛାଡ଼ି ଯାଇଛି ତାକୁ ମୁଁ ଭୁଲିବା ପାଇଁ ଚାହୁଁଛି। କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା କେସ୍ଟାକୁ ରେଜିଷ୍ଟ୍ରେସନ କରୁନାହାନ୍ତି କି ମୋତେ କିଛି? ମୁଁ କେବେ ଅଭିଯୋଗ କରିଛନ୍ତି? ମୁଁ କାଲି ରାତି 11:30 ବେଳେ 10:30 11:00 ବେଳେ ଆସିଲି ଏଫ୍ଆଇଆର୍ଟା ଦେଲି। ମୁଁ କହିଲି ସାର୍ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏଫ୍ଆଇଆର୍ଟାକୁ। ନା ନା, ଆଜି ରାତି ଲେଟ୍ ହେଲାଣି। ଆଉ ଏପଟେ ସ୍ତ୍ରୀ ନିବେଦିତାଙ୍କର କହିବା କଥା ହେଲା, ତାଙ୍କ ପ୍ରଥମ ସ୍ୱାମୀ ତାଙ୍କୁ ମାଡ଼ ଗାଳି ଦେଇ ସମୀର ସହ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ସମୀର ସହ ମଦ ପିଇ ମୋତେ ତା ସହ ବାହାଘର କରିବାକୁ କହିଲେ। ଶେଷରେ ମୋର ତା ସହ ବାହାଘର ବି କରାଇଦେଲେ। ସ୍ୱାମୀ ମୀନକେତନ ପଣ୍ଡାଙ୍କ କହିବା ଅନୁସାରେ 11 ବର୍ଷର ଝିଅ ଥାଇ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କୁ ଧୋକା ଦେଇ ସମୀରକୁ ବିବାହ କଲା। କିନ୍ତୁ ସ୍ତ୍ରୀ ନିବେଦିତା ତ୍ରିପାଠୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରି ସମୀର ସହ ପଠାଇଦେଲେ। ତେବେ କିଏ ଏଠି ସତ କହୁଛି ଆଜ୍ଞା, ଆଉ କିଏ ଏଠି ମିଛ କହୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା କଥା ଠିକ୍ ଆଉ କାହା କଥା ଭୁଲ କିଛି ବୁଝା ହିଁ ପଡ଼ୁନି। ସବୁଠୁ ମଜାଦାର କଥା ହେଉଛି, ଗୁଡ଼େଇ ହୋଇଯାଇଥିବା ଅଡ଼ୁଆ ସୂତା ପରି ଏ ତ୍ରିକୋଣୀୟ ପ୍ରେମ କାହାଣୀ ମଧ୍ୟ ଅଡ଼ୁଆ ହୋଇଯାଇଛି। ଏଠି ସ୍ତ୍ରୀ ସତ କହୁଛି ନା ସ୍ୱାମୀ ସତ କହୁଛି, ସେ କଥା ଜାଣିବା ଏବେ ମୁସ୍କିଲ ହୋଇପଡ଼ୁଛି। ତେବେ ନିବେଦିତା ଦ୍ୱିତୀୟ ସ୍ୱାମୀ ସହ ନୋଟାରୀ ବିବାହ କରିବା ସମୟରେ ଦୁଇ ଜଣ ସାକ୍ଷୀ ରହିଥିବା ଜଣାପଡ଼ିଛି। ଦ୍ୱିତୀୟ ସ୍ୱାମୀ ମଧ୍ୟ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ନିବେଦିତା। ଏବେ ଦୁଇ ଦୁଇ ଜଣଙ୍କ ସ୍ୱାମୀଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିଛନ୍ତି ନିବେଦିତା। ଦୁଇ ଦୁଇ ଜଣଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏ ଚତୁରୀ ମହିଳା ଜଣକ। ପୋଲିସ ମଧ୍ୟ ଦ୍ୱିତୀୟ ସ୍ୱାମୀ ସମୀର ବେହେରାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏମିତି ତ୍ରିକୋଣୀୟ ପ୍ରେମ କାହାଣୀ ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କିଛି ଲୋକ ସ୍ତ୍ରୀକୁ ସବୁ ଦୋଷ ଦେଉଥିବା ବେଳେ ଆଉ କିଛି ଲୋକ ସ୍ୱାମୀଙ୍କୁ ମଧ୍ୟ ଦୋଷୀ ବୋଲି କହୁଛନ୍ତି। ତେବେ ଆଗାମୀ ଦିନରେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଦୋଷୀ କିଏ। କିଏ କହୁଛି ଠିକ୍, କିଏ କହୁଛି ଭୁଲ, ସ୍ୱାମୀ ଠିକ୍ ନା ସ୍ତ୍ରୀ ଠିକ୍ ନା ପ୍ରେମିକ ଠିକ୍। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଆ।